ମନରେ ଅତୁଟ ଭକ୍ତି, ତୁଣ୍ଡରେ ଶିବନାମ। ପବିତ୍ର ମହାଶିବରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଦିନ ତମାମ ଏକାମ୍ର କ୍ଷେତ୍ରରେ ଭକ୍ତଙ୍କ ଗହଳି। ଭୋର ତିନିଟାରେ ମନ୍ଦିର ଖୋଲାଯାଇ ଠାକୁରଙ୍କ ନୀତିକାନ୍ତି ସରିବା ପରେ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ଷୋହଳ ଜାଗର ନୀତି ଶେଷ କରି ଏଥର ରାତି 10ଟାରେ ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଠିକ ସନ୍ଧ୍ୟାବେଳେ ଆମର 9:30 ଭିତରେ ଯାତ୍ରା ପୂଜା କରାଯିବ। ଯାତ୍ରା ପୂଜାରେ ବେଢ଼ା ପରିକ୍ରମା ହେବେ ପ୍ରଭୁ। ବେଢ଼ା ପରିକ୍ରମା ପରେ ସନ୍ଧ୍ୟା ଧୂପ କରାଯିବ। ସନ୍ଧ୍ୟା ଧୂପରେ ମହାଦୀପ ପୂଜା କରାଯାଇ ଆମେ ରାତି 3ଟାରୁ ତ ଆସୁ, ଏବେ ବହୁତ ଲେଟ୍ ହଉଥିଲା ବୋଲି 12ଟାରୁ ଆସିଲୁଣି, ସେଥିପାଇଁ ଏପର୍ଯ୍ୟନ୍ତ ଯାଇ ବି ପାରୁନୁ। ମନ୍ଦିର ଭିତରକୁ ଏତେ ଗହଳି ହେଇଛି, ଆଉ ଏବେ ଗଲେ ଘରକୁ ଗଲେ ହିଁ ମାନେ ମାନେ ଉପାସରେ ଅଛୁ, ଭୋଗ ଉପାସରେ ରହିବୁ, ଆଉ ରାତିରେ ଗଲେ ପୁଣି ମନ୍ଦିରରେ ଦୀପ ଲଗେଇକି ପୁଣି ମହାଦୀପ ଉଠିଲେ ପୁଣି ଆମର ଭୋଗ ସବୁ ଚାଲିବ। ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ପୁରୀର ଶ୍ରୀଲୋକନାଥଙ୍କ ନିକଟରେ ଜାଗର ଯାତ୍ରା ପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଏଠି ବି ଠାକୁରଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ବାବା ଲୋକନାଥଙ୍କ ପୀଠରେ 8 ଫୁଟ ଲମ୍ବର ବିଶାଳ ଦୀପ ଜଳୁଥିବା ବେଳେ ଭୋର 4ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ସେହିପରି କଟକର ଧବଳେଶ୍ୱରଙ୍କ ପୀଠ ବି ଶିବମୟ ହୋଇଛି, ଏଠି ରାତି 1ଟାରେ ଉଠିବ ମହାଦୀପ। ଭିଡ଼କୁ ନଜରରେ ରଖି ଝୁଲାପୋଲ କି ଡଙ୍ଗା ନୁହେଁ, ବରଂ ମହାନଦୀରେ ଭିତରେ ନିର୍ମାଣ ହୋଇଥିବା ଅସ୍ଥାୟୀ ରାସ୍ତା ଦେଇ ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଜାଗର ପାଇଁ ଚଳଚଞ୍ଚଳ ହୋଇଛି ଢେଙ୍କାନାଳର କପିଳାସ ପୀଠ। ବାବା ଚନ୍ଦ୍ରଶେଖରଙ୍କ ଜାଗର ନୀତି ସହ ହରିହର ଭେଟ ସମ୍ପନ୍ନ ହେବା ପରେ ଭୋର 4ଟାରେ ଉଠିବ ମହାଦୀପ। ଭଦ୍ରକ ଜିଲ୍ଲାର ଆରଡ଼ିରେ ଶିବରାତ୍ରି ପାଇଁ ହୋଇଛି ବ୍ୟାପକ ଆୟୋଜନ। ସକାଳ 5ଟାରୁ ରାତି 11ଟା ଯାଏଁ ସାହାଣ ମେଳା ଦର୍ଶନ ପରେ 1:30 ସୁଦ୍ଧା ସମ୍ପନ୍ନ ହେବ ବାବାଙ୍କର ସୁନାବେଶ। ଭୋର 4:30ରେ ଉଠିବ ମହାଦୀପ। ନୟାଗଡ଼ ଶରଣକୂଳର ବାବା ଲଡ଼ୁକେଶ୍ୱରଙ୍କ ପୀଠରେ ମଧ୍ୟ ଠାକୁରଙ୍କ ଦର୍ଶନ ସାଙ୍ଗକୁ ମହାଦୀପ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଏ ଶିବରାତ୍ରିରେ ଯେ ଉପାସନା ରହି ଶିବଙ୍କ ଟିକେ ପୂଜା ଆରାଧନା କରି ଦର୍ଶନ ଲାଭ କଲେ ମହାପୁଣ୍ୟ ଫଳ ମିଳିବ। ଏ ମହାପୁଣ୍ୟର ଦିନ ଆଜି, ଏଇ ମହାପୁଣ୍ୟର ଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଲେ ମହା ଆନନ୍ଦ ମିଳେ, ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଆମ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଆମେ ଆଜି ବାବାଙ୍କ ଦର୍ଶନ କରିସାରିଲୁଣି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଶୈବପୀଠଗୁଡ଼ିକରେ ମଧ୍ୟ ଜାଗର ପାଇଁ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। କୋରାପୁଟର ଗୁପ୍ତେଶ୍ୱର, ବଲାଙ୍ଗୀରର ହରିଶଙ୍କର ଓ କଳାହାଣ୍ଡିର ବେଲଖଣ୍ଡି ଶିବ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି। କେନ୍ଦୁଝର ଜିଲ୍ଲାର କୁଶଳେଶ୍ୱର ଶୈବପୀଠରେ ଭକ୍ତି ସହକାରେ ପାଳିତ ହେଉଛି ଜାଗର ଯାତ୍ରା। ଶିବରାତ୍ରର ନାମକୁ ଯଦି ମନୁଷ୍ୟ ଉଚ୍ଚାରଣ କରେ, ସ୍ମରଣ କରିଥାଏ, ଆଜିର ଏହି ପବିତ୍ର ଦିବସକୁ ଯଦି କିଏ ସ୍ମରଣ କରେ, ଶାସ୍ତ୍ର ଲିଙ୍ଗ ପୁରାଣ ଶିବ ପୁରାଣ ଆଦି କହନ୍ତି ମନୁଷ୍ୟ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ ପାଇଥାଏ। ଆଜିର ଏହି ପବିତ୍ର ମହାଶିବରାତ୍ରିରେ ହିଁ ଶିବ ତତ୍ତ୍ୱ ଆଜି ସଂସାରରେ ପରିପ୍ରକାଶ ହେଇଛି। ଖାଲି ଓଡ଼ିଶା କାହିଁକି, ସାରା ଦେଶରେ ଦେଖିବାକୁ ମିଳିଛି ମହାଶିବରାତ୍ରିର ଧୂମ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭୋଳାନାଥଙ୍କ ଦର୍ଶନ କରିବା ସହ ଜାଗର ଜାଳୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।